ସାର୍ ଆପଣ ଯେତେବେଳେ ପାଟଣାଗଡ଼ ବିଧାୟକ ଥିଲେ ଆପଣଙ୍କର ଅମଳରେ ବେଲପଡ଼ାଟା ଏନ୍ଏସି ଘୋଷଣା କରିଥିଲେ ଆଉ ସେ ସମୟରେ ନିର୍ବାଚନ ପଳେଇ ଆସିଲା। ଭାଗ୍ୟବଶତଃ ଆପଣ ପରାଜୟର ଶିକାର ହେଲେ ଏବଂ ବର୍ତ୍ତମାନ ଯେଉଁ ବିଜେପି ସରକାର 14 ମାସ ବିତି ଯାଇଥିଲେ ମଧ୍ୟ ବେଲପଡ଼ାକୁ ଏନ୍ଏସି ଘୋଷଣା କରିନାହିଁ। ଆଉ ସେମାନେ ଆପଣଙ୍କର ସରକାର ଉପରେ ଦୋଷ ଲଦି କହୁଛନ୍ତି ଯେ କାଗଜପତ୍ର ପହଞ୍ଚି ନଥିଲା, କାଗଜପତ୍ରରେ ବିଳମ୍ବ ହେବା ହେତୁ ଆମ୍ଭେ ଏନ୍ଏସି ଘୋଷଣା କରିନାହୁଁ। କିନ୍ତୁ ଗତ ମେ ମାସରେ ବୋଲି ତାଙ୍କର କିଛି ନିଜର ସାମ୍ବାଦିକଙ୍କୁ ନେଇ ଖବର ପ୍ରକାଶ କରିଛନ୍ତି। କିନ୍ତୁ ପ୍ରକୃତିରେ ଭିଡ଼ିଓ ପୂର୍ବରୁ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଏବଂ ପରେ ଗୋଟେ ପ୍ରତିକ୍ରିୟା ଦେଇଛନ୍। ସେହି ପ୍ରତିକ୍ରିୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ ଦେଖୁଥିବେ ଯେତେବେଳେ ସମସ୍ତ କାଗଜପତ୍ର ସରିଲା, ଯେତେବେଳେ ପଞ୍ଚାୟତ ବେଲପଡ଼ା ରେଗୁଲେସନ୍ ପାସ୍ କରିକି କ୍ଲିୟରାନ୍ସ ଗଲା ପରେ ବ୍ଲକରେ ରେଗୁଲେସନ୍ ପାସ୍ ହେଇକି ଗଲା ପରେ ରାଜ୍ୟ ସରକାର ଡିକ୍ଲେୟାର କଲେ ବେଲପଡ଼ା ଏନ୍ଏସିକୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେବାର ଥିଲା ଆମର ଲାଠୋର ଏନ୍ଏସି। ଯଦି 6 ମାସ ପୂର୍ବକୁ ଯଦି ଯିବା ବୋଲେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ଏନ୍ଏସି ହେଲା ବୋଲିକିରି ଫଟକରା ଫୁଟାଇବା, ମିଠା ବାଣ୍ଟିବା, ସେଟାକୁ ଆପଣ କେଉଁ ଦୃଷ୍ଟି ଦେଖିବେ? ଏବଂ ଦ୍ୱିତୀୟ ଜିନିଷ ହେଲା ବିଗତ ସରକାର ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଲୁଇସିଙ୍ଗା ପଞ୍ଚାୟତକୁ କେବେ ଏନ୍ଏସି ଘୋଷଣା କରିନଥିଲେ, କିନ୍ତୁ ତାର କୌଣସି ଘୋଷଣା ମଧ୍ୟ ପ୍ରସ୍ତୁତ ହୋଇନଥିଲା। କିନ୍ତୁ ହଠାତ୍ 2ଟା ପର୍ଯ୍ୟାୟରେ ଯେତେବେଳେ ଏନ୍ଏସି ଭାରତୀୟ ଜନତା ପାର୍ଟି ସରକାର ଡିକ୍ଲେୟାର କଲେ, ସେକେଣ୍ଡ କିସ୍ତାରେ କିଛି କାଗଜପତ୍ର କିଛି ଡକୁମେଣ୍ଟ ନଥାଇ ମଧ୍ୟ ଲୁଇସିଙ୍ଗାକୁ ଡିକ୍ଲେୟାର ହେଲା। ଆଉ ବେଲପଡ଼ା ତ ଅଲରେଡ଼ି ଏବଂ ଲାଠୋର ଅଲରେଡ଼ି ଅଲ୍ ଡକୁମେଣ୍ଟ ୱାର୍କ will be completed। ତାର ସତ୍ତ୍ୱେ ମଧ୍ୟ କାହିଁକି ବେଲପଡ଼ାକୁ ଏନ୍ଏସି ମାନ୍ୟତା ମିଳିପାରିଲା ନାହିଁ। ଆଜି 15 ମାସ ହାରାହାରି ହୋଇଗଲା ପରେ ମଧ୍ୟ ବିଜେପି ସରକାର, ଏଥିରୁ ଜଣାପଡ଼ୁଛି ଯେ ସ୍ଥାନୀୟ ବିଧାୟକ ଉପମୁଖ୍ୟମନ୍ତ୍ରୀ ତାଙ୍କର ଅପାରଗ, ବୋଧେ ତାଙ୍କର କଥା ରାଜ୍ୟ ସରକାର ଉପରେ ରହୁନଥିବ କିମ୍ବା ସେ ଚାହୁଁନଥିବେ ଯେ ପାଟନା ନିର୍ବାଚନ ମଣ୍ଡଳୀ ଡେଭଲପମେଣ୍ଟ କରୁ ବୋଲି। ତ ସେଥିପାଇଁ ଆଜି ଚାପରେ ଚେପା ବେଲପଡ଼ା ବ୍ଲକ ପ୍ରଶାସନ, ଯେହେତୁ ପ୍ରପରଲି ଡକୁମେଣ୍ଟଟା ଆପଣ ଦେଖିଥିବେ ବ୍ଲକ ପ୍ରଶାସନ ଖୋଲାଖୋଲି କହୁଥିଲେ ଯେ 2023ରେ ଅଲରେଡ଼ି କମ୍ପ୍ଲିଟେଡ୍ ଅଲ୍ ଡକୁମେଣ୍ଟ ସବମିଟେଡ୍ ଟୁ ହେଡ୍ ଅଫିସ୍। ତ ତାର ସତ୍ତ୍ୱେ ମଧ୍ୟ ଆଜି 15 ମାସ ହେଲା ପରେ ମଧ୍ୟ ରାଜ୍ୟ ସରକାର ମାନ୍ୟତା ଦେଇପାରିଲେ। ଏଇଟା ଯଦି କହିବା ଆମେ ସ୍ଥାନୀୟ ବିଧାୟକ ତାର ଅପାରଗ ଯୋଗୁଁ, ବୋଧେ ତାଙ୍କର କାମ କରିବାର ମନ ନଥିବ କିମ୍ବା ଏ ଅଞ୍ଚଳ ବିକାଶ ସେ ଚାହୁଁନଥିବେ କିମ୍ବା ତାଙ୍କର କଥା ରାଜ୍ୟ ସରକାର ବୋଧେ ଶୁଣୁନଥିବେ। ସେଥିପାଇଁ ଆଜି ବେଲପଡ଼ା ଏନ୍ଏସି ମାନ୍ୟତା ପାଇପାରିଲା ନାହିଁ ଏବଂ ଲାଠୋର ମଧ୍ୟ ଅନ୍ଧାର ଭିତରେ ସେ ରହିଲା ଏନ୍ଏସି ପାଇବା। ବେଲପଡ଼ା ଯଦି ଏବେ ଏନ୍ଏସି ହୁଏ ତାହେଲେ ସେ ଆପଣଙ୍କର ହେବ ବୋଲି ଯେଉଁ ଚର୍ଚ୍ଚା ହେଉଛି ତାହା ଉପରେ କ'ଣ କହିବେ? ବେଲପଡ଼ା ସୁନିଶ୍ଚିତ ଏନ୍ଏସି ଡିକ୍ଲେୟାର ହେବ, କାହିଁକି ତାର ସମସ୍ତ କାଗଜପତ୍ର କମ୍ପ୍ଲିଟେଡ୍ ହୋଇସାରିଛି ଏବଂ ସୁନିଶ୍ଚିତ ଡିକ୍ଲେୟାର ହେଲା ପରେ ତାର ଶ୍ରେୟ ବେଲପଡ଼ା ଅଞ୍ଚଳ, ବେଲପଡ଼ାବାସୀ, ବେଲପଡ଼ା ବ୍ଲକର 100% ଶ୍ରେୟ ଯିବ। ଏବଂ ଆପଣ ଦେଖିବେ ଆଜି ହେଲା ସୋମବାର 8 ତାରିଖ, 10 ତାରିଖ ଦିନ ମଧ୍ୟ ବିଜୁ ଜନତା ଦଳ ତରଫରୁ ବେଲପଡ଼ାରେ ଗୋଟେ ର୍ୟାଲି ଅଛି ଏନ୍ଏସି ପାଇଁ ଶୀଘ୍ର ମାନ୍ୟତା ଦେବା ପାଇଁ। ଯେହେତୁ ଡିକ୍ଲେୟାର ଅଲରେଡ଼ି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ହୋଇସାରିଛି, ତ ତେଣୁ ତାର ମାନ୍ୟତା ଦେବା ପାଇଁ ଗୋଟେ ର୍ୟାଲି ହେବ
ବେଲପଡ଼ା ଅଞ୍ଚଳର ଜନସାଧାରଣକୁ ନେଇକି ଏବଂ ଆମେ ସୁନିଶ୍ଚିତ ଜନସାଧାରଣକୁ ନେଇକି ଯେତେବେଳେ ରେଲି ହେବ ସୁନିଶ୍ଚିତ ଲୋକର ଆକ୍ରୋଶ ଭାବ ହେବ, ପ୍ରତିବାଦ ହେବ, ବିକ୍ଷୋଭ ହେବ ଏବଂ ଆଗାମୀ ଦିନରେ ଶୋଇଥିବା ସ୍ଥାନୀୟ ବିଧାୟକ, ନୀରବ ଦ୍ରଷ୍ଟା ସାଇଥିବା ବିଧାୟକ ଏବଂ ଯଦି ତାଙ୍କର ଦ୍ୱାରା ଯଦି ହୋଇପାରୁନଥିବ କୌଣସି କାମ କିମ୍ବା ଯଦି ସେ ଚାହୁଁନଥିବେ କରିବା ପାଇଁ NSC ବେଲପଡ଼ାକୁ ଡେଭଲପମେଣ୍ଟ କରିବା ପାଇଁ, ବେଲେ ଆମେ ଯେଉଁ ଲେଖାଟା ଦେବୁ ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ରାଜ୍ୟ ସରକାର ପାଖକୁ ଗଲେ ସୁନିଶ୍ଚିତ ବେଲପଡ଼ାର କାଗଜପତ୍ର ବାହାରିକି ତାକୁ ସୁନିଶ୍ଚିତ ଆଗାମୀ ଦିନରେ ମାନ୍ୟତା ଦେବେ ଏବଂ ଏଥିରେ ବେଲପଡ଼ାବାସୀଙ୍କର ବିଜୟ। ବହୁତ ବହୁତ ଧନ୍ୟବାଦ ସାର୍।